ସମସ୍ତେ ଡାକିଲା ଗଜ, ବର୍ଷକେ ଥରେ ଆସେ ରଜ। ଓଡ଼ିଶାର ଗୋଟିଏ ଗଣପର୍ବ, ଏହା ବହୁତ ଧୁମଧାମରେ ପାଳନ କରାଯାଏ। କିନ୍ତୁ କରୋନା ମହାମାରୀ ପାଇଁ ଚଳିତ ବର୍ଷ ତାର ନିୟମ ଅନୁସାରେ ପାଳନ କରାଯାଉଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ତନୁପୁର ଗାଁରେ, ଯେଉଁ ଗାଁରେ ଝିଅମାନେ ମାଆମାନେ ଏକତ୍ରିତ ହୋଇ ରଜ ସଂକ୍ରାନ୍ତି ପାଳନ କରୁଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଏ ବିଷୟରେ ସେ କ'ଣ କହୁଛନ୍ତି। କ'ଣ ଏ ରଜ ସଂକ୍ରାନ୍ତି ବିଷୟରେ କହିବେ ଆପଣ, କୁହନ୍ତୁ। ପବିତ୍ର ରଜ ପର୍ବ ତଥା ଗଣପର୍ବ ନାଁରେ ପରିଚିତ କୃଷିଭିତ୍ତିକ ପର୍ବ ରଜ ପର୍ବକୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗତ ବର୍ଷ କୋଭିଡ଼ କଟକଣା ପାଇଁ ଆମେ କେହି ରଜ ପର୍ବ ପାଳନ କରିନଥିଲେ, କିନ୍ତୁ ଏ ବର୍ଷ ଆମେ ସମସ୍ତେ ସରକାରଙ୍କର ନିୟମ ମାନି ଆମର 4 ନମ୍ବର ୱାର୍ଡ଼ର ଆମର ମାଆ ଭଉଣୀମାନେ, ମହିଳାମାନେ, ଝିଅମାନେ ଆମେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରୁଛୁ। ସରକାରଙ୍କର କୋଭିଡ଼ ନିୟମ ମାନିଛୁ, ମାନି ଆମେ ଘରେ ପିଠାପଣା କରି ଆମେ ଏହି ରଜ ପର୍ବକୁ ପାଳନ କରୁଛୁ। ତେଣୁ ସମସ୍ତ ମାଆ ଭଉଣୀମାନଙ୍କୁ ଅନୁରୋଧ, ଏ କୋଭିଡ଼ କଟକଣାକୁ ଆମେ ସମସ୍ତେ ମାନି ଘରେ ରହି ରଜ ପର୍ବକୁ ପାଳନ କରିବା। ପିଠାପଣା ଯାହା ବି ରୀତିନୀତି ଅଛି ସବୁ ଘରେ ରହି ପାଳନ କରିବା, ଆଉ ଆମର ଏହି ପ୍ରଥା ପରମ୍ପରାକୁ ବଜାୟ ରଖିବା। ନିଶ୍ଚିତ ଭାବରେ ପରମ୍ପରାକୁ ବଜାୟ ରଖିବା, କରୋନା ନିୟମ ପାଳନ କରି ଆମେ ରଜ ପର୍ବ ପାଳନ କରିବା। ସେଭଳି ଭାବରେ ଏ ରଜ ପର୍ବ ବହୁତ ଧୁମଧାମରେ ଚଳିତ ବର୍ଷ ପାଳନ କରିବା କଥା, କିନ୍ତୁ କରୋନା ମହାମାରୀ ପାଇଁ ସମସ୍ତେ ସରକାରଙ୍କ ନିୟମକୁ ପାଳନ କରି କରୋନା ନିୟମ ପାଳନ କରି ଏବଂ ରଜ ପର୍ବ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ, ଆଉ ଜଣେ ମା ଅଛନ୍ତି, ତାଙ୍କୁ ଆମେ ପଚାରିବା ଇଏ ମଧ୍ୟ କ'ଣ କହିବେ ରଜ ବିଷୟରେ। କ'ଣ ରଜ ମୁଖ୍ୟତଃ କୃଷିଭିତ୍ତିକ ପର୍ବ, ଆଉ ମେନ୍ ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ମେନ୍ ରଜର ହେଉଛି ମୁଖ୍ୟତଃ ରଜ ସଂକ୍ରାନ୍ତି। ଧୁମଧାମରେ ଆମେ ଏ ପିଠାପଣା ନେଇ ଘରେ କୋଭିଡ଼ ନିୟମ ମାନି ପାଳନ କରୁଛୁ ଆଉ। ନିଶ୍ଚିତ ଭାବରେ କୋଭିଡ଼ ନିୟମ ସହିତ ପାଳନ କରାଯାଉଛି। ଆମ ପାଖରେ ମଧ୍ୟ ଆଉ ଜଣେ ଝିଅ ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ କ'ଣ କହିବେ। କ'ଣ କହିବେ ଭଉଣୀ? ମୋର ପ୍ରଥମେ ଓଡ଼ିଶାବାସୀଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଏଇ ଯେଉଁ ରଜ COVID-19 ଟାଇମ୍ରେ ଯେଉଁ ରଜ ଆମେ ପାଳନ କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ରଜକୁ ଘରେ ପାଳନ କରୁଛୁ, ଆଉ ପିଠାପଣା ଆଉ ଦୋଳି ଲଗାଇ ଆମ ନିଜ ପରିବାର ସହିତ ଆମେ ଏହାକୁ ଉପଭୋଗ କରୁଛୁ। କ'ଣ ସମାଜକୁ ବାର୍ତ୍ତା ଦେବେ ଆଜି ଯେଉଁ କୋଭିଡ଼ କଟକଣା ଭିତରେ ପାଳନ କରିବା ପାଇଁ ଆଜି ଯେଉଁ ରଜ ସଂକ୍ରାନ୍ତି ଆପଣ ପାଳନ କରୁଛନ୍ତି, କ'ଣ କହିବେ? ମୁଁ ଏତିକି କହିବି ଆମ ଓଡ଼ିଶାବାସୀମାନଙ୍କୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ରଜକୁ ଭଲ ଭାବେ ଉପଭୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ରଜକୁ ଠିକ୍ ଭାବରେ ପାଳନ କରନ୍ତୁ। ପଟ୍ଟାମୁଣ୍ଡେଇରୁ ହିମାଦ୍ରି ଭୂଷଣ ମାଝୀ, ଅର୍ଗସ୍ ନ୍ୟୁଜ୍।